ଆଦି ମୃତ୍ୟୁ ପାଣିରେ ଲେଖା ହୋଇଥିବ ତେବେ ଲୋକେ ପଇସା ଦେଇକି ମଧ୍ୟ ମୃତ୍ୟୁ ମୁଖକୁ ଯାଆନ୍ତି। 1912 ଏପ୍ରିଲ 14 ତାରିଖରେ ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ ନାମକ ଏକ ଜାହାଜ ଇଂଲଣ୍ଡର ସାଉଥ୍ ହାମ୍ପଟନ୍ରୁ ନ୍ୟୁୟର୍କକୁ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 1500ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ଏହିଭଳି ଏକ ଦୁଃଖଦ ଘଟଣା ଘଟିଥିଲା ଏବଂ ଦୁନିଆ ଗୋଲ ହେଲା ଭଳି ପରେ ଏହି ଦୁର୍ଘଟଣାସ୍ଥଳକୁ ଖୋଜି ବାହାର କରାଯାଇଥିଲା। 1985 ଅନେକ ପ୍ରକାରର ଗବେଷଣା ମଧ୍ୟ କରାଯାଇଥିଲା, କିନ୍ତୁ ଚରମ ସୀମାରେ ସେତେବେଳେ ପହଞ୍ଚିଲା ଯେତେବେଳେ ଷ୍ଟକ୍ଟନ୍ ରଶ୍ ସେହି ଦୁର୍ଘଟଣାସ୍ଥଳକୁ ପର୍ଯ୍ୟଟନ ସ୍ଥଳୀ ବୋଲି ଭାବିଲେ ଏବଂ ସେହି ଘଟଣାସ୍ଥଳକୁ ଯାଇ ଦେଖେଇବାର ପ୍ରସ୍ତାବ ଗଣମାଧ୍ୟମରେ ରଖିଥିଲେ। ଏହାର ବିଜ୍ଞାପନ ଏତେ ଆକର୍ଷଣୀୟ ହୋଇଥିଲା ଯେ ଅନେକ ଲୋକ ଏହି ଗସ୍ତରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ପ୍ରଥମ ଯାତ୍ରାଟି ଜୁନ୍ 18 ତାରିଖରେ ଆୟୋଜିତ ହୋଇଥିଲା। ଏହି ଯାତ୍ରା ପାଇଁ ପ୍ରତ୍ୟେକ ଯାତ୍ରୀ 2 କୋଟି ଟଙ୍କା ଦେଇଥିଲେ। ଆଉ ବହୁତ ଆଡ଼ମ୍ବରରେ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇ ଅନେକ ବିଜ୍ଞାପନ ସହିତ ଏହି ଯାତ୍ରାଟି ଆରମ୍ଭ ହୋଇଥିଲା। ସବ୍‌ମରିନ୍, ଓଡ଼ିଆରେ ଯାହାକୁ ବୁଡ଼ାଜାହାଜ କୁହନ୍ତି, ତାହାର ଗଭୀରତା ଜାଣିବା ପାଇଁ ତାକୁ ରିମୋଟ୍‌ରେ ଚାଲୁଥିବା ଏକ ଜାହାଜ ସହିତ ଲଗାଯାଇଥିଲା। ଜୁନ୍ 18 ତାରିଖ ଦିନ ଏହାକୁ ସମୁଦ୍ର ଭିତରକୁ ଛଡ଼ାଯାଇଥିଲା ଏବଂ ଛାଡ଼ିବାର 100 ମିନିଟ୍ ଭିତରେ ଏହା ସହିତ ଥିବା ସମ୍ପର୍କ ଭାଙ୍ଗି ଯାଇଥିଲା। ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଯେତେବେଳେ ବୁଡ଼ାଜାହାଜଟି ଫେରିନଥିଲା, ସମସ୍ତେ ନିଶ୍ଚିନ୍ତ ହୋଇଗଲେ ଯେ ବୁଡ଼ାଜାହାଜରେ କିଛି ବଡ଼ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି, କାରଣ ସେଥିରେ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଅମ୍ଳଜାନର ବ୍ୟବସ୍ଥା ଥିଲା। ତେବେ ଯେଉଁ 5 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ସେହି ଆରବପତିମାନେ ହେଉଛନ୍ତି ବୁଡ଼ାଜାହାଜର ପାଇଲଟ ଏବଂ ଓସିଆନ୍ ଗେଟ୍ର CEO ଷ୍ଟକ୍ଟନ୍ ରଶ୍, ବ୍ରିଟେନ୍ର ଆରବପତି ହାମିଶ ହାର୍ଡିଂ, ପଲ୍ ହେନ୍ରି ନାର୍ଜୋଲେଟ୍ ଯିଏକି ସମୁଦ୍ରର ଗଭୀରତା ମାପିବା ବିଶେଷଜ୍ଞ, ପାକିସ୍ତାନର ଆରବପତି ଶେହଜାଦା ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ ଦାଉଦ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବୁଡ଼ାଜାହାଜଟିର ଭଗ୍ନାବଶେଷ ଟାଇଟାନିକ୍ଠୁ 100 ଫୁଟ୍ ଦୂରରେ ରହିଛି ଏବଂ ଏକ ରୋବୋଟ୍ ମାଧ୍ୟମରେ ତାହାର ଭାଗଗୁଡ଼ିକୁ ବାହାରକୁ ଅଣାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ଷ୍ଟକ୍ଟନ୍ ରଶ୍ କୌଣସି ନିୟମାଦେଶର ପାଳନ କରିନଥିଲେ, ଯାହାର ପରିଣତି ସ୍ୱରୂପ ଏଭଳି ବଡ଼ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥିଲା। ତେବେ ପ୍ରଶ୍ନ ହେଉଛି, ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯିବାକୁ ସ୍ୱୀକୃତି କିଏ ଦେଇଥିଲା? ଆଉ ଯିବା ପୂର୍ବରୁ ଉପଯୁକ୍ତ ଗବେଷଣା କାହିଁକି କରାଯାଇନଥିଲା? ଏଭଳି ଦାୟିତ୍ୱହୀନ କାର୍ଯ୍ୟକଳାପ ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।